ଆମେ ଆସିଛୁ, ସମସ୍ତଙ୍କର ସାଙ୍ଗେ ଭେଟ ହଉଛୁ। ଆଉ ମୋଦିଜୀକୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବାର ପାଇଁ ଦିଲ୍ଲୀରେ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଫିର ରାଜ୍ୟରେ ବି ଆମକୁ ସରକାର ପରିବର୍ତ୍ତନ କରିବାର ଅଛି, ଆମର ବିଜେପି ସରକାରକୁ ସ୍ଥାପିତ କରିବାର ଅଛି। ଆଉ ଯେହେତୁ ବିଧାନସଭା ଲୋକସଭା ଇଲେକ୍ସନ୍ ସାଙ୍ଗେ ସାଙ୍ଗେ ହେଉଛି, ତ ଆମର ବିଧାନସଭା ପ୍ରାର୍ଥୀ ଶ୍ରୀ ରଘୁ ଜଗଦଲ୍ଲା ବାବୁ ପାଇଁ ବି ଆମେ ମିଶିକରି ସମସ୍ତଙ୍କୁ ଟଚ୍ କରୁଛୁ, ଆଶୀର୍ବାଦ ମାଗୁଛୁ।